नमस्कार प्रिय दर्शक बंधु, आज प्रभातर शुभोदय कार्यक्रम आब्बा असेंबली चैनल तरफ आचार्य किशोर चंद्र डिगल आपण मानक समस्त बहुत बहुत स्वागत जनाए। आशा करे आपण माने भल अछंती। आजिकार दिवस आपण मानक समस्त शुभकर हेउ एहा ईश्वर निकट आम मानकर प्रार्थना अटे। आज प्रभात एक सुंदर रोचक एक शीर्षक उपर आम माने ध्यान करने को जाऊ। शीर्षकटी हेला हाराहारी 6 फुट। शीर्षकटी हेला हाराहारी 6 फुट। आपण हुए तो भावुथिबे ये कौन हाराहारी 6 फुट। पिलादिने गोटे बही मु लाइब्रेरी आनी स्कूल लाइब्रेरी रु आ गल्प बही पढ़ुली। बहीरे गोटे सुंदर गल्प लिखा जाता। दिने जने लोक जे सबु बेले जमी जमा उपरे बहुत तांकर लोभ थिला, से सबु बेले चाहुथिले जे तांकर एकर एकर जमी हेई जानता कि से जुआडे भी जानती उर्वरा चाष जमी देखिले तांकर मनरे लोभ आसी जाए। तबे एही प्रकार जने लोभी लोक दिने प्रभातरे तांको गोटे दिव्य वाणी हुए आउ से सुनी पारिले तांको कुहा गला जे आजि दिनरे तुमर मनर सबु आशा को आमने पूर्ण करिबा। सेतिरे से लोक कहिला मते एते जमी दे दियो जे मो मन शांत हे जीव। सेते बेले से दिव्यवाणी तांको कहिला जे आजि दिन सूर्योदय ठारु सूर्यास्त पर्यंत तुम्हें जेते बाट चली पारिब सबु जमी तुमर। एही कथा सुनी लोभी लोक आनंद रे नाची उठिला। से भाविला मु तो आजि मो मन जुआड़े इच्छा जेते उर्वरा भूमि आउ जेते सबुज घास पड़िया चाष भूमि जमी अच्छी से सब पाइबा पई आज मु दौड़ी दौड़ी जीवी। तेबे से दिव्यवाणी तांको आहुरी मध्ये गोटे शर्त देले आ से कहिले किंतु तुम्हें जो स्थान रु आरंभ करिथिबो शेषरे आसी से स्थान रे पहुंचिबा आवश्यक। ताहा हेले तुम्हें गोटे वृत्ताकार जेते अंचल निजर आयत्त को आनिबा को चाहौछ आजिठू तुमर हो। कथा शुणी भूमिलोभी व्यक्ति आनंद नाचवाक लगला कहला ओह बहुत बढ़िया कथा मु तो दौड़ी दौड़ी जीवी पूरा दिन पड़ी मुझे किलोमीटर किलोमीटर दौड़ी और शेष आसिक जोठू आरंभ करी से पहुंची जी आबु जगह तो मोर हो सबु जमी तो मोर हो तो बड़ जमींदार होगी। ता मनरे यही आशा नहीं से दौड़ाक आरंभ कला। सूर्योदय हला आउ गोटे चिन्ह से रखिदेला गोटे खुंट से पोतिदेला आउ से चालीबाकु लागिला पश्चिम दिग आड़ को चाली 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 जिते आगुकु जाउची ता आखि आगरे जमी गुड़िक सेते सुंदर मनोहर उर्वरा सबुज देखा जाउची। से लोक लोभरे निजको रोकि पारु नै से दौड़ाक लगला ए सब मोर ए सब मोर ए सब मोर दौड़ी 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 मध्यान पर्यंत बहुत बाट चली गला। पछ को बुली के अनेला कहला वाह मु तो बहुत बाट पले आसिलेनी एबे आउ टिके आगु को जिबे आउ टिके आगु को जिबे किंतु ता मन ता भितरे कहबा को लागिला अरे नाही फेरिबा को भी तो अछि जो जागा रु आरंभ करिछ से जागा को पुनी वृत्ताकार रे फेरिबा को ही तो पड़िबो से जागा रे न पहुचिले तमोर किछि हबो नै सब जीरो हे जिवो। तेबे से निज मन को बुझेला हाँ म आउ टिके आगु को जीवी फेरला बेलू पूरा दौड़ी दौड़ी जीवी ना से एमिति लोभरे आगु को बढ़ू बढ़ू अपराह्न ढलिबा को लागिला आउ शेषरे से कहला ना मते एथर फेरिबा को हेबो। से फेरिबा को आरंभ करूची किंतु लोभरे सकाळु जेउ दौड़ी दौड़ी एते दूर बाटो आसी जाइची एबे सूर्यास्त हेबा को आउरी अल्प समय बाकी अछि ता मनरे भाळेई पड़ला मु केमिति मोर आरंभ जागा को पहुंची पारिबि। शेषरे दौड़ाक लगला दौड़ी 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 से हंतसंत होश्वासी हो जाऊँ। शेषे से देखिपारे बहुत बाटर तार चिन्ह अच्छी आहरी बहुत बाट अच्छी आहरी दौड़ा आहरी दौड़ा दिन जाक कि खाई ना कि पी ना जमी लोभरे बहुत बाट चली जाइए एवं फेरवाई कष्ट हो
ହେଲେ ଦୌଡ଼ି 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 ଶେଷରେ ସେ ଦେଖିପାରୁଛି ସେ ଚିହ୍ନକୁ, କହିଲା ହଁ ଏଥର ପହଞ୍ଚିଯିବି, ଏଥର ପହଞ୍ଚିଯିବି। ସୂର୍ଯ୍ୟ ଧୀରେ ଧୀରେ ପଶ୍ଚିମ ଦିଗ୍ବଳ ଆଡ଼କୁ ଢଳିବାକୁ ଲାଗିଲା ଆଉ ପଶ୍ଚିମ ଦିଗ୍ବଳକୁ ସ୍ପର୍ଶ କରିବାକୁ ଅଳ୍ପ ସମୟ ବାକି ଅଛି। ଏଇ ଲୋକ ବଡ଼ ବିକଳ ହେଲା, କହିଲା ନାଇଁ ମୋର ଏତେ ପରିଶ୍ରମ ବ୍ୟର୍ଥ ହେଇଯିବ, ଆଉ ଟିକେ ବଳ ପ୍ରୟୋଗ କରିବି, ଆଉ ଟିକେ କଷ୍ଟ କରିବି, ଆହୁରି ଟିକେ ଅଣନିଶ୍ୱାସ ହେବି। ଦୌଡ଼ି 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 ବଡ଼ କଷ୍ଟରେ ଠିକ୍ ସେଇ ଖୁଣ୍ଟ ପାଖକୁ ଆସିବା ପାଇଁ ଅଳ୍ପ କିଛି ବାଟ ଅଛି, ସେ ପଡ଼ିଗଲା। ଆଉ ଉଠିବା ପାଇଁ ତା ଦେହରେ ବଳ ନାହିଁ, ଶେଷରେ ଗୁରୁଣ୍ଡିବାକୁ ଲାଗିଲା, ଗୁରୁଣ୍ଡି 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 ଗୁରୁଣ୍ଡି। ବଡ଼ କଷ୍ଟରେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଅଳ୍ପ କେତୋଟି ମୁହୂର୍ତ୍ତ ଅଛି, ସୂର୍ଯ୍ୟ ଧୀରେ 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 ଡୁବିବାକୁ ଲାଗିଲା। ଆଉ ଶେଷରେ ଗୁରୁଣ୍ଡି ଗୁରୁଣ୍ଡି ଆସି ସେ ତାର ପ୍ରଥମ ସେ ଚିହ୍ନକୁ ଛୁଇଁଦେଲା, ସେ ପଡ଼ିଯାଇଥିଲା ଆଉ ଛୁଇଁଦେଲା। ଛୁଇଁଲା ବେଳକୁ ସେ ଏତେ କ୍ଲାନ୍ତ ହେଇଯାଇଥିଲା ଯେ ତାକୁ ଷ୍ଟ୍ରୋକ୍ ହେଇଗଲା, ଡିହାଇଡ୍ରେସନ୍ ହେଇଥିବ, କ୍ଷୁଧାରେ ତୃଷାରେ ଦୁର୍ବଳ ହେଇକି ଏତେ ଦୌଡ଼ି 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 ଶେଷରେ ସେ ଚିହ୍ନ ଛୁଇଁଲା ବେଳକୁ ସେ ପଡ଼ିକିରି ତାର ପ୍ରାଣବାୟୁ ଉଡ଼ିଗଲା। ଶେଷରେ ଲୋକମାନେ ଆସିଲେ, କହିଲେ ଆରେ ଏଇ ଲୋକ ଇଏ କାହିଁକି ଏଠି ପଡ଼ିଛି। କେହି ଜଣେ କହିଲା ନା ସିଏ କହୁଥିଲା ଯେ ଆଜି ସକାଳୁ ସିଏ ଜମି ଲାଭ କରିବା ପାଇଁ ସେ କେତେ ବାଟ ଦୌଡ଼ିବ, ଆଉ ଦୌଡ଼ି ଦୌଡ଼ି ଯେଉଁଠି ଆରମ୍ଭ କରିଛି ସେଇଠି ପହଞ୍ଚିଲେ ସବୁ ଜମି ତାର ହେଇଯିବ। ଦେଖ ସେ କେତେ ବାଟ ଦୌଡ଼ିଥିବ ନା, ବହୁତ ବାଟ ଦୌଡ଼ିଥିଲା, କିନ୍ତୁ ଫେରି ଆସିଲା ବେଳକୁ ତା ଶରୀରରେ ପ୍ରାଣ ରହିଲା ନାହିଁ। ଶେଷରେ ଯେଉଁଠି ପ୍ରଥମ ଖୁଣ୍ଟ ଥିଲା ସେଇଠି ପହଞ୍ଚିଲା ବେଳକୁ ପଡ଼ିକିରି ମରିଗଲା। ଲୋକମାନେ କହିଲେ ଏଇ ଜମି କାହାର ହେବ, ଇଏ ତ ଏତେ ବାଟ ଜମି ଚାଲିକି ଆସିଛି, ଏବେ ଏଇ ଜମି ତାର ହବା କଥା, ଏବେ କ'ଣ କରିବା। ସେତେବେଳେ ଲୋକମାନେ କହିଲେ ଜଣେ ମଣିଷକୁ କେତେ ଜମି ଦରକାର। ସେଇଠି ଗୋଟେ କଥା ଆସିଲା, ମଣିଷର କବର ପାଇଁ 6x3 6x3 ଗୋଟିଏ କବର ରହିଲା ପରି ଗୋଟେ ଜାଗା ଆବଶ୍ୟକ। ଜଣେ ମଣିଷ କବର ଦେଲା ପରି 6x3 ଜମି ହେଲେ ମଣିଷକୁ ଯଥେଷ୍ଟ। ମଣିଷର ଶେଷ ନିବାସ ପ୍ରାଣତ୍ୟାଗ କଲାବେଳେ ମଣିଷକୁ କବର ଦେବା ପାଇଁ ସେତିକି ମାତ୍ର ଜମି ଯଥେଷ୍ଟ। ହାରାହାରି 6 ଫୁଟ ମଣିଷ ଜୀବନରେ ପିଲାଦିନୁ ବିକଶିତ ହେଲାବେଳେ ବଢ଼ିଲା ବେଳେ ମଣିଷର ଉଚ୍ଚତା ଧୀରେ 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 ବଢ଼ି ବଢ଼ି ଆଜି ଭାରତୀୟମାନଙ୍କର ହାରାହାରି ଉଚ୍ଚତା 5 ଫୁଟ କେତେ ଇଞ୍ଚ ରହିଯାଇଛି, ମନେ କରନ୍ତୁ 6 ଫୁଟ। ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଉଚ୍ଚତା ବି ତ 6 ଫୁଟରୁ ତଳେ, ତେବେ ହାରାହାରି 6 ଫୁଟ ମଣିଷ ନିଜ କରେ 6 ଫୁଟ, କିନ୍ତୁ ତାର କଳ୍ପନା ତାର ଲୋଭ କେତେ ଉଚ୍ଚ ଉଚ୍ଚ ବହୁତଳ ପ୍ରାସାଦ ସେ ବନେଇ ଦିଏ, 10 ତାଲା ବିଲ୍ଡିଂ 20 ତାଲା ବିଲ୍ଡିଂ ବନେଇ ଦିଏ, ତଳୁ ଉପରକୁ ଅନେଇଲା ବେଳେ ପଗଡ଼ି ଖସି ପଡ଼ିବ ଏତେ ଉଚ୍ଚ। ଏଇ 6 ଫୁଟର ମଣିଷ ଏତେ ବଡ଼ ବଡ଼ ଇମାରତ ସବୁ ଗଢ଼ି ଦିଏ, କିନ୍ତୁ ଯେତେବେଳେ ତାର ପ୍ରାଣ ଚାଲିଯାଏ ତାକୁ ମାତ୍ର 6x3 ଜମିରେ ତାକୁ ପୋତି ଦିଆଯାଏ, କବର ଦିଆଯାଏ। ଏଇ ଜଗତରେ ପ୍ରାଚୁର୍ଯ୍ୟତା ସବୁକିଛି ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲ ଶାସ୍ତ୍ରରେ କହନ୍ତି ମନୁଷ୍ୟର ପ୍ରାଚୁର୍ଯ୍ୟତା ଉପରେ ମନୁଷ୍ୟର ଜୀବନ ନିର୍ଭର କରେ ନାହିଁ। ମନୁଷ୍ୟ ସମସ୍ତ ଜଗତ ଲାଭ କରି ଯଦି ଆପଣ ପ୍ରାଣ ହରାଏ ତେବେ ତାହାର କି ଲାଭ। ଏଇ ଜଗତର କ୍ଷଣସ୍ଥାୟୀ ଧନ ଆଜି ଅଛି କାଲି ନଥିବ। ଏଇ ଧନ ପାଇଁ ମଣିଷ ଏତେ ଚେଷ୍ଟା କରୁଛି, ଦିନେ ମଣିଷର ହାତରୁ ଧନ ଚାଲିଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜଗତର ଧନ କ୍ଷଣସ୍ଥାୟୀ ଅଟେ, ଏଇ ଜଗତ ଛାଡ଼ି ଚାଲିଗଲା ବେଳେ ଆମେ କିଛି ନେଇକି ଯାଇପାରୁନା। କାହା କାହାକୁ ତ ଅନ୍ତ୍ୟେଷ୍ଟିକ୍ରିୟା କରି ପୋଡ଼ି ଦିଅନ୍ତି, ଆଉ କାହା କାହାକୁ ତ କବର ଦେଇ ଦିଅନ୍ତି। ମଣିଷକୁ ହାରାହାରି 6 ଫୁଟ, ଏଇ 6 ଫୁଟର ମଣିଷ କେତେ ବଡ଼ ବଡ଼ ଚିନ୍ତା କଳ୍ପନା ଭାବନା କରେ, କିନ୍ତୁ ଏଇ 6 ଫୁଟର ମଣିଷର ଚିନ୍ତା ଭାବନା କଳ୍ପନା ନିଜ ଚେଷ୍ଟା ନିଜ ପରିଶ୍ରମରେ ନୁହେଁ, ଈଶ୍ୱରଙ୍କ ଅନୁଗ୍ରହରେ ସଫଳ ହୁଏ। ଏଇ 6 ଫୁଟର ମଣିଷକୁ କେବଳ ପୃଥିବୀରେ ନୁହେଁ ସ୍ୱର୍ଗର ଆଶୀର୍ବାଦ ଦେବା ପାଇଁ ଈଶ୍ୱରଙ୍କର ଯୋଜନା ଅଟେ। ତେବେ ଗୋଟିଏ ସର୍ତ୍ତରେ, ଯଦି ଆମେମାନେ ଈଶ୍ୱରଙ୍କୁ ନିଜ ଜୀବନରେ ସ୍ଥାନ ଦେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଯଦି ସ୍ୱୀକାର କରୁ, ତାହେଲେ ଆମମାନଙ୍କର ଏଇ କ୍ଷଣସ୍ଥାୟୀ ଜୀବନ ହାରାହାରି 6 ଫୁଟର ଜୀବନ ଧନ୍ୟ ହେଇଯାଏ, ଅନନ୍ତକାଳୀନ ହେଇଯାଏ, ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେଇଯାଏ। ଆଜିର ପ୍ରଭାତରେ ଆମମାନେ ଜଗତ ପାଇଁ କ'ଣ ଚିନ୍ତା କରୁଛୁ, କେତେ ଉଦ୍ବିଗ୍ନ ହେଉଛୁ, କ'ଣ ଖାଇବା, କ'ଣ ପିନ୍ଧିବା, କେଉଁଠି ରହିବା, ଅନେକ ଚିନ୍ତା ଆମମାନଙ୍କୁ ଉଦ୍ବିଗ୍ନ କରିଦିଏ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନିଜ ଆତ୍ମା ବିଷୟରେ ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଆତ୍ମା ପରିତ୍ରାଣ ପାଇନାହିଁ ତେବେ ଏଇ ସବୁ 6 ଫୁଟ ଭିତରେ ସୀମିତ ହେଇଯିବ।
କିନ୍ତୁ ଯଦି ପରିତ୍ରାଣ ପ୍ରାପ୍ତ ହେବା ତାହେଲେ ଅନନ୍ତ ସ୍ୱର୍ଗରାଜ୍ୟ ଆମମାନଙ୍କରେ ହୋଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ଲୋକ ଧନ୍ୟ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ଆସନ୍ତୁ ଆଜିର ପ୍ରଭାତରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଏବଂ ପ୍ରାର୍ଥନା କରିବାକୁ ଯିବା। ପ୍ରେମମୟ ପ୍ରଭୁ, ଏହି ଜଗତ ଅଳିକ କ୍ଷଣିକ ଅସ୍ଥାୟୀ ଅଟେ, ଆମମାନଙ୍କ ଜୀବନ ସୀମିତ ଅଟେ, ମାତ୍ର ତୁମେ ଅସୀମ ପ୍ରେମମୟ, ଉଦ୍ଧାରକାରୀ, ଅନନ୍ତ ଜୀବନ ସ୍ୱର୍ଗ ରାଜ୍ୟର ପ୍ରଭୁ ପ୍ରତିଜ୍ଞା ଦେଉଥିବା ପ୍ରଭୁ, ତୁମ ନିକଟକୁ ନମ୍ର କରି ଆସୁଅଛୁ। ଆମମାନଙ୍କର ପାପ ଦୋଷ ଅଧର୍ମ ଅପରାଧ କ୍ଷମା କର। ତୁମେ ଆମମାନଙ୍କ ଜୀବନର କର୍ତ୍ତା ପ୍ରଭୁ ହୁଅ। ଏହି ସୀମିତ ଜୀବନରୁ ଆମମାନଙ୍କୁ ମୁକ୍ତ କରି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, ତୁମ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ଯୋଗ୍ୟ କର। ତୁମର ହସ୍ତରେ ସମର୍ପିତ ହେଲୁ, ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ। ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି ବୋଲି ଆଶା କରୁ। ଶୁଭୋଦୟ କାର୍ଯ୍ୟକ୍ରମକୁ ଯଦି ଆଜି ଆପଣ ପ୍ରଥମ ଥର ଆସିଅଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କାର୍ଯ୍ୟକ୍ରମ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରାର୍ଥନା ପରାମର୍ଶ ପାଇଁ ସ୍କ୍ରିନ୍ ଉପରେ ଦେଖାଯାଉଥିବା ନମ୍ବରରେ ଆପଣ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଆଜି ତ ସମୟ ହୋଇଗଲାଣି, ପରବର୍ତ୍ତୀ ଏପିସୋଡ୍ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ସହ ବର୍ତ୍ତିବନ୍ତୁ। ପୁନର୍ବାର ଦେଖା ହେବା ଆସନ୍ତା ଏପିସୋଡ୍ରେ ନୂଆ ଏକ ଆଲୋଚନା, ନୂଆ ଏକ ଧ୍ୟାନର ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଟିଗାଲ ଆପଣମାନଙ୍କ ଠାରୁ ବିରାମ ନେଉଛି। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ ଆଣ୍ଡ ଗଡ୍ ବ୍ଲେସ୍ ୟୁ।